ନୀଳଗିରି ମଦ ବ୍ୟବସାୟୀଙ୍କ ଘରୁ ଟଙ୍କା ଜବତ ଘଟଣାରେ ନୂଆ ତଥ୍ୟ ସାମ୍ନାକୁ ଆସିଛି। ଏଠାରେ 2016ରୁ ଜମା ହେଉଥିଲା ଟଙ୍କା, ତେଣୁ ଏହାର ଭିତରେ 40 କୋଟି ଟଙ୍କାରେ ଫିମ୍ପି ମାରିଯାଇଥିଲା। ତେଣୁ ଗଣିବା ପାଇଁ ନାକେଦମ ହୋଇଥିଲେ କର୍ମଚାରୀ। ଟଙ୍କାକୁ ଟିକେ ଶୁଖାଯିବା ପରେ ଗଣା ଯାଇଥିଲା। ସେହିପରି ଟଙ୍କା ନୋଟ୍ଗୁଡ଼ିକରେ ଫିମ୍ପି ମାରିଯିବା ସହିତ ଧୂଳି ହୋଇ ରହିଥିଲା, ତେଣୁ କର୍ମଚାରୀମାନେ ମାସ୍କ ପିନ୍ଧି ଟଙ୍କା ଗଣୁଥିଲେ। ବିଶୁଦ୍ଧ ଅକ୍ସିଜେନ୍ ପାଇଁ ଭୁବନେଶ୍ୱରରୁ ମଗାଯାଇଥିଲା ଏୟାର ପ୍ୟୁରିଫାୟର। 50ରୁ ଅଧିକ କର୍ମଚାରୀ ଏବଂ 40 ମେସିନ୍ ନିୟୋଜିତ କରାଯାଇଥିଲା। ପୂର୍ବରୁ 3ଟି ମେସିନ୍ରେ ହେଉଥିଲା ନୋଟ୍ ବାଇଣ୍ଡିଂ। 30ରୁ ଅଧିକ ସୁରକ୍ଷାକର୍ମୀ ଏବଂ ଆୟକର ଅଧିକାରୀ ପୁରା ପ୍ରକ୍ରିୟା ଉପରେ ନଜର ରଖିଥିଲେ। ବଲାଙ୍ଗୀରରୁ ମଦ ବ୍ୟବସାୟୀଙ୍କ ଘରୁ ଟଙ୍କା ଜବତ ଘଟଣା। 4 ଦିନ ପରେ ସରିଛି ଟଙ୍କା ଗଣା। ସୂଚନା ମିଳୁଛି କି 350 କୋଟିରୁ ଅଧିକ ଟଙ୍କା ବାହାରିଛି। ତେବେ ଆୟକର ବିଭାଗର ଔପଚାରିକ ଘୋଷଣା ବାକି ରହିଛି। ଜବତ ଟଙ୍କା ବଲାଙ୍ଗୀର ଏସ୍ବିଆଇରେ ଗଣା ଚାଲିଥିଲା। 50ରୁ ଅଧିକ କର୍ମଚାରୀ ଏବଂ 40 ମେସିନ୍ ନିୟୋଜିତ କରାଯାଇଥିଲା। ପୂର୍ବରୁ 3ଟି ମେସିନ୍ରେ ହେଉଥିଲା ନୋଟ୍ ବାଇଣ୍ଡିଂ। ପରେ ସୋନପୁର ଷ୍ଟେଟ୍ ବ୍ୟାଙ୍କରୁ ଆସିଥିଲା ଚତୁର୍ଥ ମେସିନ୍। 176 ବ୍ୟାଗ୍ରେ ଟଙ୍କା ଭର୍ତ୍ତି କରି ଏଠାକୁ ଅଣାଯାଇଥିଲା। ବଡ଼ ଟେବୁଲ ଟଙ୍କା ବିଡ଼ା ସବୁ ରଖି ଏସ୍ବିଆଇ ଅଧିକାରୀମାନେ କ୍ରମାଗତ ଭାବେ ଟଙ୍କା ଗଣିଥିଲେ। ମଝିରେ ମଝିରେ ଟଙ୍କା ଗଣା ମେସିନ୍ ଖରାପ ହେଉଥିଲା, ତେଣୁ ଟେକ୍ନିସିଆନ୍ଙ୍କୁ ପାଖରେ ରଖାଯାଇଥିଲା। 30ରୁ ଅଧିକ ସୁରକ୍ଷାକର୍ମୀ ଏବଂ ଆୟକର ଅଧିକାରୀ ପୁରା ପ୍ରକ୍ରିୟା ଉପରେ ନଜର ରଖିଥିଲେ। 500, 200 ଏବଂ 100 ଟଙ୍କିଆ ବଣ୍ଡଲ କରି ଟଙ୍କା ଗଣା ଯାଉଥିଲା। ସୂଚନା ମିଳୁଛି 2016ରେ କିଛି ଟଙ୍କା ଫିମ୍ପି ମାରିଯାଇଥିଲା, ଯାହାକୁ ଗଣିବାରେ ଅସୁବିଧା ହୋଇଥିଲା। ଏବେ ବଲାଙ୍ଗୀର ଏସ୍ବିଆଇରେ ତ୍ରିସ୍ତରୀୟ ସୁରକ୍ଷା ଭିତରେ ଟଙ୍କା ସବୁକୁ ରଖାଯାଇଛି। ସିସିଟିଭି ନଜରରେ ରହିଛି ଗଣା ହୋଇଥିବା ଟଙ୍କା। ଅଧିକ ସୂଚନା ପାଇଁ ଚନ୍ଦ୍ରଭାନୁ ମୋରଣ ଆମ ବଲାଙ୍ଗୀର ପ୍ରତିନିଧି ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ବଲାଙ୍ଗୀରରୁ ଯାହା ବର୍ତ୍ତମାନ ଆସିଛି ଖବର ଆସିଛି ଯେ ଚନ୍ଦ୍ରଭାନୁ 350 କୋଟିରୁ ଅଧିକ ଟଙ୍କା ବର୍ତ୍ତମାନ ହୁଏତ ଏହି ଲମ୍ବି ପାରେ, ଅର୍ଥ ଏତେ ସଂଖ୍ୟକ ଟଙ୍କାକୁ ରଖାଯାଇଥିଲା ବଲାଙ୍ଗୀରରେ ବା ମଦ ବ୍ୟବସାୟୀ ରଖିଥିଲେ। କିନ୍ତୁ ବଡ଼ କଥା ହେଲା ଏହି ସଂଖ୍ୟା ମଧ୍ୟ ଆଗକୁ ବଡ଼ ହୋଇପାରେ। ଚନ୍ଦ୍ରଭାନୁ, ଆମ ପାଖରେ ସୂଚନା ରହିଛି ଯେ ଗତକାଲି ରାତି 9:30 ସୁଦ୍ଧା ଗଣତି ସରିଛି ଏବଂ ଗଣତି ସରିବା ପରେ ଅନୌପଚାରିକ ଭାବରେ ଯାହା ସୂଚନା ରହିଛି ଯେ 300 କୋଟି ଉପରେ ରହିଛି ନୋଟ। ତେଣୁ ଔପଚାରିକତା ଅପେକ୍ଷା କରାଯାଇଛି, ସ୍ୱଭାବତଃ ଆର୍ଏମ୍ ଆସି ସୂଚନା ଦିଅନ୍ତି, କିନ୍ତୁ ଗତକାଲି ବୋଧହୁଏ ବିଭାଗୀୟ କୌଣସି ବାଧ୍ୟବାଧକତା ଥିଲା, ତେଣୁ ସେ କୌଣସି ସୂଚନା ନ ଦେଇ ଚାଲିଗଲେ। ଏବଂ ଯେହେତୁ 300 କୋଟି ଉପରେ ଯେମିତି ଆମ ସୂଚନା ରହିଛି, ତାକୁ ବର୍ତ୍ତମାନ ସୁରକ୍ଷିତ ରଖିବା ଏବଂ ଅନ୍ୟ ଜାଗାକୁ ମୋବିଲାଇଜ୍ କରିବା, ଇଏ ଗୋଟିଏ ବଡ଼ ଚ୍ୟାଲେଞ୍ଜ ଏସ୍ବିଆଇ ଏବଂ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ପାଇଁ। ତେଣୁ ବର୍ତ୍ତମାନ 7ରୁ 8 ଦିନ ବା 10 ଦିନ ଭିତରେ ୟାକୁ ନିକଟସ୍ଥ ଯେମିତି ବ୍ୟାଙ୍କ ମାନଙ୍କର ନେଣଦେଣ କାରବାର ଅଛି ବା ଆବଶ୍ୟକତା ଅଛି, ତାକୁ ସେ ଅନୁସାରେ ଲିକ୍ୱିଡାଇଜେସନ କରିବ, ସେ ଅନୁସାରେ ତାକୁ ମୁଭମେଣ୍ଟ କରାଯିବ। ବର୍ତ୍ତମାନ ଏଠି ଥିବା ମହଜୁଦ ଥିବା ନୋଟ୍କୁ ସୁରକ୍ଷିତ ରଖିବା ହିଁ ବଡ଼ କାମ, ତାକୁ ତ୍ରିସ୍ତରୀୟ ସୁରକ୍ଷିତ ବ୍ୟବସ୍ଥା କରାଯାଇଛି, ସିସିଟିଭି ସର୍ଭେଲାନ୍ସରେ ସବୁ ଜିନିଷ ଦେଖାଯାଉଛି। ଆର ପାର୍ଟି ହେଲା ଯେ ଏତେ ଦିନ ପର୍ଯ୍ୟନ୍ତ ଆୟକର ବିଭାଗର ଅଧାରୁ ଅଧିକ ଅଧିକାରୀ ନୋଟ୍ ଗଣା କାମ ସୁରକ୍ଷିତ ଭାବେ କରିବା ପାଇଁ ଏଠି ମହଜୁଦ ରହୁଥିଲେ, ଯେହେତୁ ନୋଟ୍ ବିଡ଼ା କାମ ଗଣତି କାମ ସରିସାରିଛି, ତେଣୁ ପରବର୍ତ୍ତୀ ଆକ୍ସନ ଉପରେ ସମସ୍ତଙ୍କର ନଜର ରହିଛି। ଯେ ଯୋଉ ରାଜେଶ ସାହୁ ଏବଂ ବଣ୍ଟି ସାହୁକୁ ନେଇକି ପଚରାଉଚରା ଚାଲିଥିଲା, ଘଣ୍ଟା ଚକଟା ଚାଲିଥିଲା, ଯାହା ଆମ ପାଖରେ ସୂଚନା ରହିଛି ଯେ ରାଜେଶ ସାହୁଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ରହିବାରୁ ତାଙ୍କୁ ଦିନେ 2 ଦିନ ପାଇଁ ବିଶ୍ରାମ ଦିଆଯାଇଥିଲା ଏବଂ ଆଜି ଯାହା ସୂଚନା ମିଳୁଛି ତାଙ୍କୁ ରାଞ୍ଚି ନିଆଯାଇଛି। ତାଙ୍କ ଘରକୁ ଯୋଉ ଲିଙ୍କେଜରେ ଯୋଉ ଖାତା ଗୁଡ଼ିକ ମିଳିଛି ତାଙ୍କର ଲିଙ୍କେଜ ଗୁଡ଼ିକ ରାଞ୍ଚିରେ ରହୁଛି, ତେଣୁ ତାଙ୍କୁ ରାଞ୍ଚି ନିଆଯାଇଛି। ସେଠୁ ବିହାର ରୁଦରଗଡ଼ ଏମିତି କିଛି ଗାଁ ଅଛି ଯୋଉ ଗାଁରେ ତାଙ୍କର ପୈତୃକ ବାସସ୍ଥାନ ଅଛି, ସେଇ ସ୍ଥାନରେ ମଧ୍ୟ ଅଧିକ କିଛି ପଚରାଉଚରା କରିବ। ୟାପରେ ବଲାଙ୍ଗୀର ଜିଲ୍ଲାରେ ଆୟକର ବିଭାଗର କେଉଁ କେଉଁଟି ଚଢ଼ାଉ ରହିବ ତାକୁ ନେଇ ନଜର ରହିଛି। ହୁଏତ ଆଉ କିଛି ଗ୍ରାମାଞ୍ଚଳର ମଦ ଭାଟି ଉପରେ ଚଢ଼ାଉ ହେବ, କାରଣ ବିଭିନ୍ନ ମଦ ଭାଟିର ସେମାନେ ତାଙ୍କର ହିସାବ ଦେଇସାରିଛନ୍ତି, କିନ୍ତୁ ତା ବାଦ ଯଦି କିଛି ନିର୍ଦ୍ଦିଷ୍ଟ ସୂଚନାକୁ ଆଧାର କରି ଆମେ ଦେଖୁଥିଲେ ପରଦିନ 3ଟି ଜାଗାରେ ଚଢ଼ାଉ କରିଥିଲେ, ଯଦିଓ ସେଠୁ କିଛି ମିଳିନାହିଁ।
किंतु सेमाने आशा करुछन्ति किछि गुरुत्वपूर्ण सूचना मिलिब नोट तो नुहे किछि गुरुत्वपूर्ण सूचना मिलिब से सूचना को आधार करि सेमाने तदंत को आगेबे निहतर चंद्रवंशी सूचना को आधार कर तदंत आगे किंतु गत काली जो भाव में चार दिन धरी टंका गणा चली एमती भी किसी खबर रही 2016 मसीह टंका महजूद करा जाउथला तेणु अनेक टंका रे फिंपी मारी जाइथला ताकु गणिबा पई बैंक कर्मचारी नाकेदम होइथिले निश्चित भाव आरएम जहां सूचना दौले रीजनल मैनेजर जे नोट रो जो सीरीज गुड़िक रही सीरीज भितर किसी 2016 रो सीरीज थिबा नोट रही तेणु से नोट गुड़िक बहु दिन रु रही रही जो आप धूली धूसर पिंपी एभली रही से गणति असुविधा होता मेसीन ताकू सेनसर काम कर तेणु ये 2016 रु कहीं डिपोजिट रखुले यु डिपोजिट रखी कौआडे से नोट गुड़िक मोबिलाइज करुले कौटी को चलाण होता से सबू दिगरे पचराउला चली कि प्रश्न उठब जे 2016 रु ताने यही अंचल सब नोट रोबार होता यहाँ गोटे हब बोली कहले हेनी पेंठस्थल बोलिकी कहले हेनी ये सुरक्षित मनुले मद व्यवसायी लिंकेज जी व्यवसायी थे से व्यवसायी मैंने आनी महजूद करू पैसा कारबार अन्त्र जगह को जाऊला निहत भाव में चंद्रमणि यही गोटे बड़ प्रश्न 2016 मानने पाखापाखि सात वर्ष धरी आपको हब भली मद व्यवसायी मैंने करुले यूँ ही टंका नेणदेण होता एत वर्ष धरी किभली भाव में चली टंका गच्छित होता यह बड़ प्रश्न आउ ए आई टी विभाग जो रेड कला रेड पर संख्यक टंका 300 कोटी रु ऊर्ध टंका जिते बड़े जबत है काउंटिंग जना पड़ा यह निहाती भाव एक बड़ प्रश्न ठिया कर खबर को नजर रखते चंद्रमणि परवर्त समय आसो आप अधिक अपडेट पाई। आज जम्मू काश्मीर धारा 370 उच्छेद मामलार राय आसिबो राय शुणाइबे सुप्रीम कोर्टर पांचजनिया खंडपीठ 16 दिन धरी लगातार भाव शुणाणी पर गत सेप्टेम्बर 5 तारीख में राय संरक्षित रखिथिले सर्वोच्च अदालत जम्मू काश्मीर में धारा 370 लागू करा जाए एहाकु एक स्वतंत्र राज्यर मान्यता दि जाइथिला 2019 अगस्त 5 तारीख में केन्द्र सरकार एहाकु उच्छेद कर जम्मू काश्मीर और लद्दाख दुईट केन्द्रशासित अंचल में भाग कर देते यह विरोध में सुप्रीम कोर्ट में एक मामला दायर होता जम्मू काश्मीर में धारा 370 पुणी थे लागू करने पूर्ण राज्यर मान्यता फेराई देवाक प्रार्थना करते आवेदनकारी प्रधान विचारपति डी वाई चंद्रचूड़ अध्यक्षत पांचजनिया खंडपीठ यह मामलार शुणाणी करते शुणाणी समय वरिष्ठ वकिल कपिल सिब्बल गोपाल सुब्रमण्यम राजीव धवन जफर शाह दुष्मंत दुबे प्रमुख निजर राय धारा 370 पूर्व